ଗତକାଲି ହୋଇଥିଲା ଡିସି ଓ ଏସ୍ଆର୍ଏସ୍ ମଧ୍ୟରେ ଟକ୍କର। ମ୍ୟାଚ୍ ପୂର୍ବରୁ ଡେଭିଡ୍ ୱାର୍ଣ୍ଣର ଛୁଇଁଲେ ଭୁବନେଶ୍ୱରଙ୍କ ପାଦ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଲା ଭାଇରାଲ। ଗତକାଲି ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମ୍ରେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ସନ୍ରାଇଜର୍ସ ହାଇଦ୍ରାବାଦର ଖେଳାଳି ଭୁବନେଶ୍ୱର କୁମାରଙ୍କ ପାଦ ଛୁଇଁଥିବାର ନଜର ଆସିଛନ୍ତି। ଡେଭିଡ୍ ୱାର୍ଣ୍ଣର ଏବଂ ଭୁବନେଶ୍ୱର କୁମାରଙ୍କ ବ୍ୟତୀତ ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳି ଇଶାନ୍ତ ଶର୍ମା ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ନଜର ଆସିଛନ୍ତି। ବାସ୍ତବରେ ଯେତେବେଳେ ଡେଭିଡ୍ ୱାର୍ଣ୍ଣର ଭୁବନେଶ୍ୱର କୁମାରଙ୍କୁ ଦେଖିଲେ ସେ ତାଙ୍କ ଆଡ଼କୁ ଦୌଡ଼ିଗଲେ। ଯେତେବେଳେ ଡେଭିଡ୍ ୱାର୍ଣ୍ଣର ସନ୍ରାଇଜର୍ସ ହାଇଦ୍ରାବାଦର ଖେଳାଳି ଭୁବନେଶ୍ୱର କୁମାରଙ୍କ ନିକଟରେ ପହଞ୍ଚିଲେ ସେତେବେଳେ ସେ ତାଙ୍କ ପାଦ ଛୁଇଁଥିଲେ, ଯାହାପରେ ଉଭୟ ଖେଳାଳି ଆଲିଙ୍ଗନ କରିଥିଲେ। ଆହୁରି ମଧ୍ୟ ଉଭୟ ଭେଟେରାନ୍ ଦୀର୍ଘ ସମୟ ଧରି ପରସ୍ପର ସହ କଥା ହୋଇଥିଲେ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିସହିତ ସୋସିଆଲ ମିଡିଆ ୟୁଜର୍ମାନେ କ୍ରମାଗତ ଭାବରେ କମେଣ୍ଟ ଦେଇ ନିଜର ମତାମତ ଦେଉଛନ୍ତି।